জয় জগন্নাথ। তো পিলামানে আজি কথা হচ্ছি, আমি গোটে বহুত ইন্টারেস্টিং কথা দেখবা। লাস্ট ক্লাসে মু কোন কইতলি স্নায়ু কোষ বিষয়ে কি তুমি কইতলি যে স্নায়ু কোষ কোন আম শরীরের কোন কোন পার্ট স্নায়ু কোষ দ্বারা গঠন হইতা বুঝলা। সেতে কোন কইতলি মস্তিষ্ক কইতলি, সুষুম্নাকাণ্ড কইতলি বুঝলা। এই সব জিনিস আমার কোন হতলা পিলামানে স্নায়ু কোষ দ্বারা হচ্ছি সৃষ্টি। তো আউ গোটে তোমাকে বহুত ইন্টারেস্টিং কথাটা কইতলি, কোন কইতলি স্নায়ু কোষরে কি কোন নথায় পিলামানে সেন্ট্রোজোম নথায়। তো সেন্ট্রোজোম যেটি নরব সেটি কোষ বিভাজন হব না, তা মানে এইটা পিলামানে কি যেটি স্নায়ু কোষ অছি সেইটি কোন হয়ে পিলামানে টিউমর কিংবা ক্যান্সার হব না। কাহিকি টিউমরটা কোন এক্সেসিভ গ্রোথ অফ সেল বুঝলা। পিলামানে টিউমরে কোন হুয়ে গোটে সেল অছি, গোটে সেল দুইটা সেল হয়েগলা, পুনি ইয়ে দুইজন এতে বিভাজিত হবে চারটা হয়েগলে বুঝলা। এমিতি হয়ে কি কোন হচ্ছে এক্সেসিভ গ্রোথ হচ্ছে হচ্ছে গোটে সেল লাগি বুঝলা। যেমন কি বহু গুড়া সেল গুলো ভাঙ্গি ভাঙ্গিকি হয়ে যাচ্ছে। তো সেই কোণ কি আহরি অধিকা যেত যাব টিউমর রু কি বড়ি কোণ হুয়ে ক্যান্সার হুয়ে। কিন্তু বহু ইন্টারেস্টিং কথা আমার এইটা কি যে অছি কোণ পিলা মানে স্নায়ু কোষ অছি সেই স্নায়ু কোষরে কি কোণ হুয়ে পিলা মানে গ্রোথ হুয়ে নি, মানে কোণ সেল ডিভিজন হুয়ে নি সেতিরে। তো যেহেতু সেল ডিভিজন হব না, তো সেটার কোণ হব পিলা মানে কোণ হব কোষ বিভাজন হব না, মানে কোণ হব তাহলে সেটি হচ্ছে টিউমর কিংবা ক্যান্সার হব না। তা মানে হচ্ছে কোণ পিলা মানে সুষুম্নাকাণ্ড হয়ে গেলা, মস্তিষ্ক হয়ে গেলা, এসব জায়গার কি কোণ হুয়ে ক্যান্সার নর্মালি হুয়ে না। কিন্তু তোমাকে শুনেছ কি জন ব্রেন টিউমর কি মরিগলা কিংবা জনকর ব্রেন ক্যান্সার হয়েছিল, কাহিকি কাহিঁকি না যে ব্রেনটা অছি বুঝলা কমপ্লিট ব্রেনটার কি যেতে সব অছি কোণ পিলা মানে কোষ অছন্তি সেমানে সমস্তে হচ্ছে স্নায়ু কোষরে কি তৈরি নুহতি। পাখাপাখি 90% স্নায়ু কোষর কি তৈরি হইতা বলে অন্য কিছু যে 10% হচ্ছে অলগা কোষর হচ্ছে সেইতে বুঝলা। যেটা কি কোণ হুয়ে সেল ডিভিজন তাঁকর হুয়ে, মানে হচ্ছে কোণ হুয়ে তাহলে কোষর হচ্ছে বৃদ্ধি হুয়ে বুঝিপারছ। সেইপাই কোণ হুয়ে সেইতে হচ্ছে নর্মালি টিউমর হুয়ে। আউ গোটে কথা, তো টিউমরে হি মানুষ ম্যাক্সিমম হচ্ছে কোণ হয়ে খতম, কেন ব্রেনটা গোটে এত ইম্পর্টাট জিনিস যা বিষয়ে আমি পড়ুছে অলরেডি বুঝলা। তো তা ভিতরে কি কোণ পিলা মানে ছোট টিউমরটা হলে বহুত এফেক্ট পকায় পুরা ফুল শরীর উপরে, কারণ ব্রেনটা তোমার কন্ট্রোল অ্যান্ড কোঅর্ডিনেসন করুছে, তোমার নিয়ন্ত্রণ ও সমন্বয় করুছে। যে বিষয়ে আমি পড়ুছে কি করুছে নর্মালি ব্রেন করুছে, ব্রেন সুষুম্নাকাণ্ড এমানে করছেন না। তো যে ব্রেনটা তোমার কন্ট্রোল করুছে তোমার শরীরটাকে, শরীরর ব্যালান্সিং করুছে, তা ভিতরে গোটে আশা কর গোটে টিউমরটা হয়ে যাব, ছোট টিউমরটা হয়ে যাব, কোণ কিছু অংশ প্রেস হয়ে যাবে বুঝিপারছ। এমনি যেমন এপটে টিউমর রে কোণ কি তাঁর ভিজনরে কি ডিফরেন্স আসব, মানে বডির পুরা ব্যালান্স বিগড়ি যাব বুঝিপারছ না। তো সেইপাই কোণ হুয়ে পিলা মানে নর্মালি ব্রেন সুষুম্নাকাণ্ড এসব জায়গার কি হচ্ছে কোণ হুয়ে টিউমর কিংবা ক্যান্সার হওয়ার কথা নুহ, কাহিঁকি কাহিঁকিনা সেগুলা হচ্ছে তোমার স্নায়ু কোষর কি তৈরি। এনিওয়ে এটা ছিল আমার লাস্ট ক্লাসর কি পাঠ, আজ আমি কোণ পড়া বহু ইন্টারেস্টিং কথা কোণ পিলা মানে স্নায়ুতন্ত্র কিপর কাম করে বুঝলা। গোটা স্নায়ুতন্ত্র অটা কার্য কি প্রকারের করে বুঝিপারছ না। তো সেটা বহু ইন্টারেস্টিং কথা, যেমিতি তুমি মানে গোটে কথা দেখ, গোটে এইটি গোটে ক্লাসরুমে কি তুমি বসিছ হ না, গোটে সুন্দর ঝিওটা বসছে এইটি জানছ না, এপটে কোণ কি সুন্দর ঝিওটা পছুক বসতে প্রায়ত বুঝিপারছ। তো কোণ হুয়ে এপটে তো সার হচ্ছে ক্লাস নেচার, এইপটে কোণ হয়েছে দেখ মেন কথা হচ্ছে এসব জিনিসকে সাথে সিরিয়সলি নবনি, জস্ট মু তোমাকে মনে রাখা কৌছি না কি তুমি বি পছপটকে ঘুরি ঘুরিকি ঝিউকে দেখবে সেমতি নুহ বুঝলা। এই যে এই সাইডে যেতক পুয়া গুড়া বসতে এপটে সে কোণ করতে মঝিরে মঝিরে সেপটু ঘুরিকি দেখুতি নর্মাল জিনিস বুঝিগলা। তো সেটা কিন্তু করব না তুমি, কাহিঁকি ক্লাসরুমে ফোকস করব পাঠ উপরে বুঝলা। এই যে দেখিল তুমি জাঁপারল এটি সে বসছি বলে কেমিতি জাঁপারল বুঝব, গোটে দেখি গোটে জিনিসটা জাঁপারল। তো তা ভিতরে কি জাঁয়া ইন্টারেস্ট আসছে না তোমার মন ভিতরে নিহতি আসবা দরকার ইন্টারেস্ট, কেমিতি কাম এসব জিনিস হচ্ছে মু কথা হচ্ছে তুমি দেখিপারছ ফিল করেপারছ কি মু কথা হয়েপারছি বুঝলা। মু গোটে খাদ্য খাইলি হলো, মু গোটে কোণ কহিলি পিলা মানে ধর যাও নর্মালি কোণ খাইবে তুমি গোটে খটা কিছু খাইদেল কিংবা চিনি পাটির পকাইদেল মিঠা বুঝলা কিংবা পিতা এসব জিনিস তুমি যে টেস্ট বাহি পুছ সেসব জিনিসের বি এই জিনিসটা কামরে আসবে তোমার কেমিতি হচ্ছে সে বিষয়ে জাঁয়া বুঝিপারছ না। তুমি গোটে শব্দ হল শুনাগলা বুঝিপারছ, ক্লাসরে বসিছ পছ গোটে পিলা গোটে হসুচান তো শুনিপারছ, কেমিতি শুনিপারছ সেসব জিনিস আমি এবার জাঁয়া হচ্ছে চেষ্টা করবা নর্মালি কি কেমিতি ইন জেনেরাল আমি কেমিতি হচ্ছে স্নায়ুতন্ত্র যে হচ্ছে কি প্রকার কার্য করছে সে বিষয়ে দেখবা বুঝিপারছ না। আচ্ছা ইয়েসব জিনিস তাহলে লিবেলি মু তো তোমাকে গোটে চিত্রটে কটাইছি এটি দেখাইছি, এটা নর্মালি গোটে গছ ভাই দেখা হচ্ছে, তো তাকে দেখি কেতে টেনশন হওয়া আবশ্যক নাই। পিলামানে নর্মালি আমি জানিছি আমার গ্রাহ্য অঙ্গ কে কি অছন্তি, যে সেন্স অর্গান কহন্তি কোণ কোণ পিলামানে তোমার অছন্তি আখি কান নাক জিভ চর্ম এতিক কথা না, পঞ্চ ইন্দ্রিয় তোমার কুহতি 1 2 3 4 5 পঞ্চ ইন্দ্রিয় এই কুহতি না, তোমার পঞ্চ ইন্দ্রিয়কে কন্ট্রোল করা শিখ বুঝিপারছ। তো সেইটা হচ্ছে কথা, তা মানে হচ্ছে এইটা
କି ତୁମର ଯୋଉ ଆଖି ନାକ କାନ ଜୀବ ଚର୍ମ ଏମାନେ କ'ଣ ହେଲେ ତୁମର ହେଉଛନ୍ତି ଗ୍ରାହୀ ଅଙ୍ଗ, ବୁଝିହେଲା। ସେମାନେ କ'ଣ କରିବେ, ତୁମର ଗ୍ରହଣ କରିବେ ଯେକୌଣସି ଜିନିଷ, ଗୋଟେ ଇମ୍ପଲ୍ସ ଆସିଲା ବୁଝିହେଲା, ଆବେଗ, ତାକୁ କ'ଣ କରିବେ ସେମାନେ ଗ୍ରହଣ କରିବେ। ତ ସେ କିଏ କଲେ ପିଲାମାନେ, ତୁମର ଗ୍ରାହୀ ଅଙ୍ଗ ମାନେ ହେଉଛନ୍ତି ଗ୍ରହଣ କଲେ, ବୁଝିପାରିଲେ ପର୍ଯ୍ୟନ୍ତ। ତାପରେ ପିଲାମାନେ ଆମେ ଗୋଟେ କଥା ଦେଖିବା, ଏଇଟା କ'ଣ କରୁଛି, ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲି, ଯଦି ତୁମେମାନେ ମନେ ରଖିଥିବ କିମ୍ବା ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଥିବ ତୁମମାନଙ୍କର, ତ ଜାଣିପାରୁଥିବ ଏଇ ଚିତ୍ରଟା ମୁଁ କାହାର କରିଥିଲି ପିଲାମାନେ, ତୁମର ସ୍ନାୟୁକୋଷର, ବୁଝିହେଲା। ସ୍ନାୟୁକୋଷର କି, ଏଇଟା କିଏ ତୁମର ଡେଣ୍ଡ୍ରାଇଟ୍, ଏଇଟା ହେଉଛି ତୁମର ଆକ୍ସନ୍। ଆହୁରି ବହୁତ କଥା ଅଛି, ସେଗୁଡ଼ା ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ଆଜି କହିବା ପାଇଁ ଚାହୁଁନି। ଏଇ ଦୁଇଟା ସହିତ ମୋର ସମ୍ପର୍କ ବେଶୀ ଅଛି, କାହିଁକି କାହିଁକି ନା ଏଇ ଦୁଇଟା ବୁଝିପାରିଲେ ତୁମେମାନେ ପାଠ ବୁଝିପାରିବ। ମୋର ଇଣ୍ଟେନସନ୍ କ'ଣ, ତୁମେମାନେ ପାଠ ବୁଝିବା ଦରକାର। ତ ଦେଖ ପିଲାମାନେ କ'ଣ ହେଉଛି, ଏଇଠି ଡେଣ୍ଡ୍ରାଇଟ୍ ରହିଲା, ଏଇଟା ଆକ୍ସନ୍ ରହିଲା। ତ ମୁଁ କ'ଣ କହିଥିଲି ଗୋଟେ କଥା, ଗୋଟେ ସ୍ନାୟୁକୋଷର ବୁଝିହେଲା ଆକ୍ସନ୍ ସହିତ ଅନ୍ୟ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ଟା ପାଖାପାଖି ଥାଆନ୍ତି, ଯୋଡ଼ି ନଥାନ୍ତି ପୁରାପୁରି, ହେଲା ପାଖାପାଖି। ଧରାଯାଉ ଏଇଟା ହେଉଛି ତୁମର ହେଉଛି କ'ଣ ହେଲା, ଏଇଟା ଗୋଟେ ସ୍ନାୟୁକୋଷ, ଏଇଟା ହେଉଛି ତାର ଡେଣ୍ଡ୍ରାଇଟ୍, ଏଇଟା ତା ଆକ୍ସନ୍, ଏଇଟା ହେଉଛି ତାର ହେଉଛି ଡେଣ୍ଡ୍ରାଇଟ୍, ଏମିତିକା ପାଖାପାଖି ଥାଆନ୍ତି, ଯୋଡ଼ି ନଥାନ୍ତି, ବୁଝିହେଲା। ମୁଁ ସେଥିପାଇଁ କ'ଣ କରୁଛି, ଫାଙ୍କା ରଖିଛି, ଏଠି ଏଠି ଫାଙ୍କା ରଖିଛି, ଏମିତିଆ ଫାଙ୍କା ରଖିଛି ଟିକେ ଟିକେ। ତ ତା ମାନେ ବୁଝିପାରିଲ ତୁମେମାନେ, ଏଇଟା ହେଉଛି ତୁମର ଡେଣ୍ଡ୍ରାଇଟ୍, ଏଇଟା ହେଉଛି ତୁମର ଆକ୍ସନ୍, ଏଇଟା ହେଉଛି ଫାଙ୍କା। ଆଉ ପିଲାମାନେ ଯେଉଁଠି ଦୁଇଟା ଯାକ ମିଶିଛନ୍ତି, ଆକ୍ସନ୍ ଆଉ ଡେଣ୍ଡ୍ରାଇଟ୍ ମିଶିଛନ୍ତି ସେଇଠି, ସେଟାକୁ କ'ଣ କହନ୍ତି, ସିନାପ୍ସ ବୋଲି କହନ୍ତି। ଏଇ ମଝି ଅଂଶଟା କ'ଣ ପିଲାମାନେ ତୁମର ସିନାପ୍ସ, ଏଇଟା ଗୋଟେ ସିନାପ୍ସ ତୁମର, ବୁଝିପାରୁଛ। ଏତିକି ପର୍ଯ୍ୟନ୍ତ ତୁମେମାନେ କ୍ଲିଅର୍ ହେଇପାରିଲ। ତ ଆମକୁ ଜାଣିବାର ଅଛି ପିଲାମାନେ, ଯେ ଯେଉଁ ଆବେଗଟା ଆସିଲା, ସ୍ନାୟୁବିକ ଆବେଗଟା ଆସିଲା, ସେଇଟା କ'ଣ ହେବ, ଡେଣ୍ଡ୍ରାଇଟ୍ ଦେଇକି ଯିବ, ଡେଣ୍ଡ୍ରାଇଟ୍ରୁ ଆସିବ ଆକ୍ସନ୍, ଆକ୍ସନ୍ ରୁ ଆସିବ ପିଲାମାନେ କ'ଣ, ସିନାପ୍ସ ହେଇକି ତୁମର ପୁଣି ନେକ୍ସଟ ସ୍ନାୟୁକୋଷରେ କି ଡେଣ୍ଡ୍ରାଇଟ୍ ପାଖକୁ ଯିବ। କେମିତି ଯିବ ପିଲାମାନେ, ଗୋଟେ ଅଲଗା ଧରଣର କି ଆବେଗ ହବ ସେଟା, ହେଲା। ଯେଉଁ ସ୍ନାୟୁବିକ ଆବେଗ ଆସିଲା ତୁମର ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା, ବୁଝିହେଲା। ଏଇଟା କେଉଁ ପ୍ରକ୍ରିୟା ଦ୍ୱାରା ଆସିବ, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା, ଯେକୌଣସି କଥାଟା ଗୋଟେ ହେଲା, ବୁଝିହେଲା। ଏଇଟା ଗୋଟେ ଇନ୍ ଜେନେରାଲ ତୁମମାନଙ୍କୁ ବୁଝାଉଛି, ତାପରେ ଆଖିର କାମ, ନାକର କାମ, କାନର ଜୀବ ଓ ଚର୍ମର କାମ ମୁଁ ତୁମମାନଙ୍କୁ ଭଲକି ବୁଝେଇବି, ବୁଝିହେଲା। ଏଇଟା ବୁଝିଯାଉ, ତ ତାପରେ ହେଉଛି ବହୁତ ଇଜିଲି ତୁମେ ସବୁ କଥା ବୁଝିପାରିବ। ଦେଖ ଯେକୌଣସି ଗୋଟେ ସ୍ନାୟୁବିକ ଆବେଗ ଆସିଲା, କିଏ ତାକୁ ପ୍ରଥମେ ହେଉଛି କ'ଣ କରିଲା, ତାକୁ ରିସିଭ୍ କିଏ କଲା, ଡେଣ୍ଡ୍ରାଇଟ୍, ବୁଝିହେଲା। ତ କ'ଣ ହେଇଛି ଏଇଠି, ତାହେଲେ ଆମର ସ୍ନାୟୁବିକ ଆବେଗଟା ଆସିଲା, କିଏ ତାକୁ ରିସିଭ୍ କଲା, ହେଉଛି ଡେଣ୍ଡ୍ରାଇଟ୍, ବୁଝିହେଲା। ପ୍ରଥମ ଜିନିଷ ଯିଏ ହେଉଛି ତୁମର ରିସିଭ୍ କରୁଛି ଯେକୌଣସି ଗୋଟେ ଆବେଗକୁ, ସେ ହେଉଛି ଡେଣ୍ଡ୍ରାଇଟ୍, ହେଲା। ତ ସେ ଡେଣ୍ଡ୍ରାଇଟ୍ଟା କିଏ, ତା ବିଷୟରେ ଆମେ ଟିକେ ପଢ଼ିଛେ, ଆଉ ଟିକେ ପଢ଼ିବା। ଦେଖ ପୁଣି ସ୍ନାୟୁବିକ ଆବେଗ କ'ଣ ହେଲା, ପିଲାମାନେ ପଶିଲା ଏହା ଭିତରେ, କାହା ଭିତରେ, ଡେଣ୍ଡ୍ରାଇଟ୍ ଦେଇକି, ଡେଣ୍ଡ୍ରାଇଟ୍ ଦେଇକି ଭିତରକୁ ପଶିକି ତୁମର ଆକ୍ସନ୍ ହେଇକି ଯିବ, ହେଲା। ଆକ୍ସନ୍ ପାଖକୁ ଆସିଲା, ସେ ଯେଉଁ ସ୍ନାୟୁବିକ ଆବେଗଟା କେଉଁ ପ୍ରକ୍ରିୟା ଦ୍ୱାରା ଯିବ, ସେଇଟା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା, ବୁଝିହେଲା। ଏଇଠି ମୁଁ ଲେଖିଛି ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କି ସେ ହେଉଛି କ'ଣ ହେବ, ଡେଣ୍ଡ୍ରାଇଟ୍ ଆକ୍ସନ୍ ଆଡ଼କୁ ଆସିବ, ଆକ୍ସନ୍ ଆଡ଼କୁ ଆସିକି ଶେଷରେ କି ଆକ୍ସନ୍ର ଶେଷ ଭାଗକୁ ଆସିଲା। ଆସିବା ପରେ କ'ଣ ହୁଏ, ଏଇଠି ଗୋଟେ ସିକ୍ରେସନ୍, ଗୋଟେ ବହୁତ ଭଲ ଜିନିଷଟା କ'ଣ, ସେଇଟା ଏସିଟିଲିନ୍, ବୁଝିପାରୁଛ, ଏସିଟିଲିନ୍ ନାମକ ଗୋଟେ ରାସାୟନିକ ପଦାର୍ଥ ସେଇଠି ସିକ୍ରେସନ୍ ହୁଏ, ମାନେ କ୍ଷରଣ ହୁଏ। କେଉଁଠି ପିଲାମାନେ, ଏଇ ଜାଗାରେ, ଯେତେବେଳେ ତୁମେମାନେ ଜାଣିଲ ଯେଉଁ ନର୍ଭ ଇମ୍ପଲ୍ସଟା ବା ତୁମର ସ୍ନାୟୁବିକ ଆବେଗଟା କେଉଁଠି ହେଲା ପିଲାମାନେ, ଆକ୍ସନ୍ ପାଖରେ ଆସିକି ପହଞ୍ଚିଗଲା, ତା ମାନେ କ'ଣ, ଏଇଠି ଆକ୍ସନ୍ର ଶେଷ ଭାଗରେ କି ପହଞ୍ଚୁ ପହଞ୍ଚୁ ସେଇଠି ହେଉଛି ଏସିଟିଲିନ୍ କ୍ଷରଣ ହେବ, ବୁଝିଲା, ସିକ୍ରେସନ୍ ହେବ, ବୁଝିପାରୁଛ ନା ନାହିଁ। ଏସିଟିଲିନ୍ କ୍ଷରଣ ହେଇକି ସେଇଟା କ'ଣ ହେବ ପିଲାମାନେ, ଏସିଟିଲିନ୍ଟା ହେଉଛି କ'ଣ ପିଲାମାନେ, ତୁମର ଗୋଟେ ସ୍ନାୟୁବିକ ସଞ୍ଚାରକ, ବୁଝିହେଲା। ତ ଯେଉଁ ଏସିଟିଲିନ୍ଟା ଗୋଟେ ସ୍ନାୟୁବିକ ସଞ୍ଚାରକ ଆମେ ଜାଣିପାରିଲେ ପର୍ଯ୍ୟନ୍ତ, ସେ କ'ଣ କରିବ, ସେ ଯେଉଁ ସ୍ନାୟୁବିକ ଆବେଗ ଆସୁଛି ତାକୁ ସଞ୍ଚାର କରିବା ପାଇଁ ସାହାଯ୍ୟ କରିବ, ଗୋଟେରୁ ଅନ୍ୟକୁ ଯିବା ପାଇଁ ସାହାଯ୍ୟ କରିବ। ଆଉ ଏଇ ଜାଗାରେ କିଛି ମାତ୍ରାରେ କି କ'ଣ ହୁଏ ପିଲାମାନେ, ସୋଡ଼ିୟମ୍ ଥାଆନ୍ତି, ବୁଝିହେଲା। ସେ ସୋଡ଼ିୟମ୍ଟା କ'ଣ କରେ, ତୁମର ସାହାଯ୍ୟ କରେ ଯେଉଁ ଇମ୍ପଲ୍ସଟାକୁ ଗୋଟେରୁ କି ଅନ୍ୟ ସ୍ନାୟୁକୋଷକୁ ଯିବା ପାଇଁ, ବୁଝିପାରିଲେ ପର୍ଯ୍ୟନ୍ତ। ଏଇଠୁ ଏଠିକି ଆସିଗଲା, ତ ଏଇଠୁ ଯେତେବେଳେ ଏଠିକି ଆସିଲା ପୁଣି ଏଇଠୁ ଏଠିକି ବି ଯିବ, ସେ ସେମ୍ ପ୍ରକ୍ରିୟା, ଏଇଠୁ ଏଇଠୁ ପୁଣି ନେକ୍ସଟ ଯେଉଁ ଥିବ ତୁମର ହେଉଛି ସ୍ନାୟୁକୋଷ ସେଠିକି ଯିବ, ଏମିତି ହେଇକି ପିଲାମାନେ କ'ଣ ହୁଏ, ତୁମର ବ୍ରେନ୍ ପାଖରେ କି ପହଞ୍ଚେ। କଥାଟା ବୁଝିପାରିଲ ନା ନାହିଁ ପର୍ଯ୍ୟନ୍ତ, କଥାଟା ଯଦି ବୁଝିପାରିଥିବ ତୁମେମାନେ, ଏବେ ଯେଉଁ କଥାଟା ମୁଁ କହିବାକୁ ଚାହୁଁଛି ସେଇଟା ଆହୁରି ଭଲକି ବୁଝିପାରିବ। ଦେଖ ମନେକର ଏଇଠି ମୁଁ କ'ଣ କଲି, ଆଖିକି ଆଣିକି ଥୋଇଦେଲି, ବୁଝିପାରିଲ, ଆଖି ଆଖି କ'ଣ ହେଲା ପିଲାମାନେ, ଦେଖିବା ଏଇ ଯେଉଁ ମୁଁ କହିଲି ଝିଅଟା ପଛପଟେ ବସି ତୁମେ ଦେଖୁଛ, ବୁଝିହେଲା। ସେଇ ଯେଉଁ ଦେଖିବାର ଆବେଗଟା ତୁମର କ'ଣ ହବ ପିଲାମାନେ, ଆଖି ଭିତରେ ଥିବା ସ୍ନାୟୁକୋଷର କି ଡେଣ୍ଡ୍ରାଇଟ୍ଟା ରିସିଭ୍ କରିବ ଆବେଗ, ସ୍ନାୟୁବିକ ଆବେଗ, ବୁଝିହେଲା। ଦେଖିଲ, ଦେଖିଦେଲ ଯେତେବେଳେ, କୁହନ୍ତିନି ପ୍ରଥମ ଦେଖାରେ ପ୍ରେମ, ବୁଝିପାରୁଛ, ସେ ସେଇଭଳିଆ କଥା, ଯେ ପ୍ରଥମ ତୁମେ ଯେଉଁ ଦେଖିଲ ସେଇ ଯେଉଁ ଦେଖିବା ଜିନିଷଟା କ'ଣ ହେଲା, ତୁମର ଆଖି ଭିତରେ ଥିବା ଯେଉଁ ସ୍ନାୟୁକୋଷ ଅଛି ତାର ଡେଣ୍ଡ୍ରାଇଟ୍ଟା କ'ଣ କଲା, ସେଇଟାକୁ ରିସିଭ୍ କଲା, ଦେଖିଦେଲ ସ୍ନାୟୁକୋଷ ଯେଉଁ ଆଖି ଭିତରେ ଅଛି ତାର ଡେଣ୍ଡ୍ରାଇଟ୍ ତାକୁ ରିସିଭ୍ କଲା, ରିସିଭ୍ କରିକି କ'ଣ କଲା, ତାକୁ
ଆକ୍ସନ୍ ଆଡ଼କୁ ପଠେଇଲା, ଆକ୍ସନ୍ରୁ ଆଉ ଗୋଟେ ହେଉଛି ସ୍ନାୟୁକୋଷକୁ ପଠେଇଲା, ଆଉ ଗୋଟେ ସ୍ନାୟୁକୋଷକୁ ପଠେଇଲା, ଏମିତି ସ୍ନାୟୁକୋଷରୁ ସ୍ନାୟୁକୋଷକୁ ସ୍ନାୟୁକୋଷରୁ ସ୍ନାୟୁକୋଷ ଏମିତିକା ହେଇଯାଇକି ତୁମର ବ୍ରେନ୍ ପାଖରେ ପହଞ୍ଚିଲା। ବୁଝିପାରିଲ ତିକ କଥା? ଆଚ୍ଛା, ପୁଣି ମନେକର ଆଖି ଜାଗାକୁ ହଟାଇ ଦେଇକି ମୁଁ ନାକ ଲଗେଇଦେଲି, ବୁଝିପାରିଲ? ଏଇଟା ହେଉଛି ତୁମର ନାକ ହେଇଗଲା ଗୋଟେ। ତ ଏଇଠି କ'ଣ ହବ, ପିଲାମାନେ ଯେତେବେଳେ ସ୍ମେଲ୍ ଗୋଟେ ଆସିଲା, ବୁଝିପାରୁଛ, ତୁମେ ଗୋଟେ ହଠାତ୍ କି ବସିଛ, କି ସ୍ମେଲ୍ ଆସିଲା, କ'ଣ ଆସିଲା, କାହିଁକି ସନ୍ଧ୍ୟା ଦିଆ ହେଉଛି, ସେପଟେ ଧୂପର ସ୍ମେଲ୍, ଯେଉଁ ଅଗରବତୀର ସ୍ମେଲ୍ଟା ଆସିଲା, ବୁଝିପାରିଲ, ସେଇଟା କ'ଣ ହବ, ସେଇ ଯେଉଁ ସ୍ମେଲ୍ର ଯେଉଁ ଆବେଗଟା, ସେଇଟା କ'ଣ ହବ, ତୁମର ନାକ ଭିତରେ ଥିବା ସେନ୍ସରୀ କୋଷର ଡେଣ୍ଡ୍ରାଇଟ୍ କ'ଣ କରିବ, ତାକୁ ଆକ୍ସେପ୍ଟ କରିବ। ଡେଣ୍ଡ୍ରାଇଟ୍ ନେଇକି ପୁଣି ଆକ୍ସନ୍ ପାଖକୁ ଯିବ, ଆକ୍ସନ୍ରୁ ଡେଣ୍ଡ୍ରାଇଟ୍ ସିନାପ୍ସ ହେଇକି ପୁଣି ସେଠି ଯିବ, ପୁଣି ଆଉ ଗୋଟେ ସିନାପ୍ସ ଆସିବ, ସିନାପ୍ସରୁ ଡେଣ୍ଡ୍ରାଇଟ୍ ଆକ୍ସନ୍, ଡେଣ୍ଡ୍ରାଇଟ୍ ଆକ୍ସନ୍, ଡେଣ୍ଡ୍ରାଇଟ୍ ଆକ୍ସନ୍ ହେଇକି ବ୍ରେନ୍ ପାଖରେ ପହଞ୍ଚିବ। କ୍ଲିୟର? ସେଇ ପ୍ରକାର କଥା, ନାକ କଥା ଛାଡ଼ି ଦିଅ। ପୁଣି କ'ଣ ଆସିଲା ପିଲାମାନେ, କାନ, କାନ କଥା ଆସିଲା, ସେଇଭଳିଆ ଗୋଟେ ଶବ୍ଦଟା ହେଲା, ବୁଝିଲା। କାନ ଭିତରେ ଥିବା ସେନ୍ସରୀ କୋଷ ଯେଉଁ ଅଛନ୍ତି, ସେମାନେ କ'ଣ କରିବେ, ତାହା ଭିତରେ ଯେଉଁ ଡେଣ୍ଡ୍ରାଇଟ୍ ଥିବ, ସିଏ ହେଉଛି ଆକ୍ସେପ୍ଟ କରିବ, କ'ଣ କରିବ, ସ୍ନାୟୁବିକ ଆବେଗକୁ ହେଉଛି ଆକ୍ସେପ୍ଟ କରିବ, ବୁଝିଲା, ମାନେ ଗ୍ରହଣ କରିବ। ତ ଯେତେବେଳେ ଗ୍ରହଣ କରିସାରିଲା କ'ଣ ହବ, ପୁଣି ସେ ସମାନ କଥା, ଡେଣ୍ଡ୍ରାଇଟ୍ରୁ ଆକ୍ସନ୍କୁ ଯିବେ, ଆକ୍ସନ୍ରୁ ସ୍ନାପ୍ସିସ୍ ହେଇକି କ'ଣ ଯିବେ, ପୁଣି ଆଉ ଗୋଟେ ସ୍ନାୟୁକୋଷକୁ ଯିବେ, ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷକୁ ଯିବେ, ଏମିତିଆ ହେଇକି ବ୍ରେନ୍ ପାଖରେ ପହଞ୍ଚିବେ, ବୁଝିପାରିଲ? ସେଇ ପ୍ରକାରର ଆଉ ଗୋଟେ କଥା ମନେ କରିବ, ଜିଭ କଥା, ଖଟା ମିଠା ପିତା ଯେଉଁ ଟେଷ୍ଟ ଗୁଡ଼ା, ଜିଭ ଭିତରେ ଥିବା ସେନ୍ସରୀ ସ୍ନାୟୁର ଡେଣ୍ଡ୍ରାଇଟ୍ଟା କ'ଣ କରିବେ ପିଲାମାନେ, ତାକୁ କଲେକ୍ଟ କରିବ, ଆବେଗ ସ୍ନାୟୁବିକ ଆବେଗକୁ ପୁଣି ସେମିତି ହେଇକି ବ୍ରେନ୍ ପାଖରେ ପହଞ୍ଚିବ। ସେଇଭଳିଆ କଥା ତୁମର ଆଉ କ'ଣ ହେଲା, ଚର୍ମ ମଶା କାମୁଡ଼ିଲା ତାର ସେଇଭଳିଆ ହେଇକି, ବୁଝିପାରୁଛ? ତ ସବୁ କଥା ହେଉଛି ସେଇ ପ୍ରକାରର କଥା। ତ ତୁମେମାନେ ହେଉଛି ଇନ୍ ଜେନେରାଲ୍ ବୁଝିବା ଦରକାର ଯେ କେମିତିକା କାମ କରୁଛି। ଏତିକି ପର୍ଯ୍ୟନ୍ତ ତୁମମାନେ କ୍ଲିଅର୍ ହେଇପାରିଲ, ଚାଲ ୟାର ସମରିଟା ଦେଖିବା ଆମେ, ଯେ ଆମେ ଜାଣିବା କି କେମିତିକା ଆମର କାମ କରୁଛି। ଆଉ ଗୋଟେ କଥା ତୁମମାନଙ୍କୁ କହିଥିଲି ମୁଁ, ଏଠି ସୋଡ଼ିୟମ୍ କଥା, ବୁଝିଲା, ଯେତେବେଳେ ଆମେ ଜାଣୁଛେ ଯେ ଗୋଟେ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷ ମଧ୍ୟରେ କି ଗ୍ୟାପ୍ ଅଛି, ଫାଙ୍କା ଅଛି, ବୁଝିଲା, ସେ ତ ଏସିଥିଲିନ୍ ତ ସିକ୍ରେସନ୍ ହେଉଛି, ସେଇଠି କ'ଣ ହେଉଛି, ପିଲାମାନେ ସୋଡ଼ିୟମ୍ ଅଛନ୍ତି। ତ ସେଇ ସୋଡ଼ିୟମ୍ଟା କ'ଣ ହୁଏ ପିଲାମାନେ, ତୁମର ହେଉଛି ସ୍ନାୟୁବିକ ଆବେଗକୁ ପାସ୍ କରିବା ପାଇଁ ହେଲ୍ପ କରେ। ଯେ କିଏ ଥିବ ଜଣ ଜଣଙ୍କର କ'ଣ ହୁଏ, ଯେତେବେଳେ ପ୍ରଫ୍ୟୁଜ୍ ସ୍ୱେଟିଂ ହେଇଯାଏ, ଧର ତୁମେ ଦୌଡ଼ିକି ଆସିଲ ଗୋଟେ ମାରାଥନ୍ଟେ, ବୁଝିଲ, ବହୁତ ସ୍ୱେଟିଂ ହେଇଗଲା, ଝାଳରେ କି କ'ଣ ବାହାରିଛି, ଝାଳରେ କେବେ ଚାଖିଛ, ନେଇକି ଚାଖିବ, କ'ଣ ହବ, ଲୁଣିଆ ଲୁଣିଆ ଲାଗେ। ତ ସୋଡ଼ିୟମ୍ କ୍ଲୋରାଇଡ୍ ଯେଉଁ ତୁମର ଅଛି, NaCl, ବୁଝିଲା, ସିଏ ବି ହେଉଛି କ'ଣ, ଲୁଣ ପାଣି ଭଳିଆ, ବୁଝିପାରୁଛ, ସିଏ କ'ଣ ତୁମର ଝାଳ ଆକାରରେ ବାହାରିଗଲା ଶରୀରରୁ। ତ କମ୍ କ'ଣ ହେଇଗଲା, ସୋଡ଼ିୟମ୍, ଯେତେବେଳେ ସୋଡ଼ିୟମ୍ଟା ବହୁତ କମ୍ ହେଇଯାଏ, ବହୁତ କମ୍ ହେଇଯାଏ, ତା ମାନେ ଏଇ ଯେଉଁ ଇମ୍ପଲ୍ସଟା ହେଉଛି ପିଲାମାନେ ଠିକ୍ସେ ଯାଇପାରେନି, ତ ବ୍ରେନ୍ଟା ସେଇ ହିସାବରେ କି ଠିକ୍ସେ ବେଳେବେଳେ କାମ କରିବନି, ବୁଝିପାରୁଛ। ତା ମାନେ ନୁହଁ ଯେ ଯାହାର ବ୍ରେନ୍ ମାନେ ସୋଡ଼ିୟମ୍ ଶରୀରର ବହୁତ ଅଧିକା, ସିଏ ହେଉଛି ବହୁତ ହି ବ୍ରେନୀ, ସେମିତିଆ ନୁହଁ, ବୁଝିଲା। ସେ ମୁଁ କ'ଣ କହିଥିଲି, ବ୍ରେନ୍ର ଫୋଲ୍ଡ ବିଷୟରେ କି ତୁମମାନଙ୍କୁ କହିଥିଲି, ସେଇଟା ହେଉଛି ଡିପେଣ୍ଡ କରେ କାହାର ବ୍ରେନ୍ର କାପାସିଟି କେତେ, ବୁଝିଲା। ତ ସୋଡ଼ିୟମ୍ କିନ୍ତୁ ଲୟର ହେଇଗଲେ ବା କମିଗଲେ ହେଉଛି ମାନେ ମନେ ରଖିବା ଶକ୍ତି, ଯେକୌଣସି ଜିନିଷ କହିପାରିବ ବ୍ରେନ୍ ଉପରେ ବି କି ବହୁତ ଏଫେକ୍ଟ ପଡ଼େ, କାହିଁକିନା ସେ ସେନ୍ସ ଅର୍ଗାନ୍ ଗୁଡ଼ାକ ହେଉଛି କ'ଣ କରିବ ପିଲାମାନେ, ତାକୁ ଠିକ୍ସେ ନେଇକି ପହଞ୍ଚେଇ ପାରିବେନି ବ୍ରେନ୍ ପାଖରେ, ବୁଝିଲ। ତୁମ ସ୍ନାୟୁବିକ ଆବେଗ ଯେଉଁ ଅଛି, ନର୍ଭ ଇମ୍ପଲ୍ସ ଅଛି ଯେଉଁ, ସେଗୁଡ଼ା କ'ଣ ହବ, ଠିକ୍ସେ ଯାଇକି ବ୍ରେନ୍ ପାଖରେ ପହଞ୍ଚି ପାରିବନି, ଏଥି କଥା ବୁଝିପାରିଲ ତୁମମାନେ। ଆଚ୍ଛା, ତାକୁ ମୁଁ କ'ଣ କହୁଥିଲି, ତାହେଲେ ୟାକୁ ଗୋଟେ ଇନ୍ ଜେନେରାଲ ଆମେ କ'ଣ କରିବା, ଏହାର ସାମରିଟା ଦେଖିବା, ବୁଝିହେଲା। ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ, ବୁଝିହେଲା, ଆମେ ଜାଣିବା ଯେ ଆମର ଗ୍ରାହୀ ଅଙ୍ଗ କିଏ ରହିଲା, ଆଖି, କାନ, ନାକ, ଜିଭ, ଚର୍ମ, ହେଲା। ଯେକୌଣସି ଗ୍ରାହୀ ଅଙ୍ଗରୁ କି କ'ଣ ହବ ପିଲାମାନେ, ତା ଭିତରେ ଥିବା ଯେଉଁ ଡେଣ୍ଡ୍ରାଇଟ୍ଟା, ବୁଝିହେଲା, ସେ ଡେଣ୍ଡ୍ରାଇଟ୍ଟା କ'ଣ କରିବ ପିଲାମାନେ, ସ୍ନାୟୁବିକ ଆବେଗକୁ କଲେକ୍ଟ କରିଲା, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସିଏ ହେଉଛି ଆକ୍ସନ୍ ଦେଇକି ପୁଣି ପହଞ୍ଚିବ କେଉଁଠି, ସିନାପ୍ସ ପାଖରେ। ସିନାପ୍ସ ପାଖରେ କି ପହଞ୍ଚୁ ପହଞ୍ଚୁ ପହଞ୍ଚିବା ପୂର୍ବରୁ କ'ଣ ହବ, ସେଇଠି ହେଉଛି ତୁମର ଏସିଟିଲିନ୍ ନାମକ ଗୋଟିଏ ହେଉଛି ରାସାୟନିକ ପଦାର୍ଥ ସିକ୍ରେସନ୍ ହବ, ଯେଉଁଟାକି ସ୍ନାୟୁବିକ ସଞ୍ଚାରକ, ବୁଝିଲା, ସ୍ନାୟୁବିକ ସଞ୍ଚାରକ ତାକୁ କହନ୍ତି। ତ ସିଏ କ'ଣ କରିବ, ସଞ୍ଚାର କରିବ, କାହାକୁ, ସ୍ନାୟୁବିକ ଆବେଗକୁ ସଞ୍ଚାର କରିବ ଗୋଟେରୁ ଅନ୍ୟକୁ, ସେହି ପ୍ରକାରର ହେଇକି ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷ, ଅନ୍ୟ ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷ, ଏହି ପ୍ରକାରର କଥା ହେଇକି ସ୍ନାୟୁବିକ ଆବେଗଟା ଯାଇକି ବ୍ରେନ୍ ପାଖରେ ପହଞ୍ଚାଏ ବା ମସ୍ତିଷ୍କ ପାଖରେ କି ପହଞ୍ଚାଏ, ବୁଝିପାରିଲ ଏପର୍ଯ୍ୟନ୍ତ? ତ ଏବେ ଆମେ ତାହେଲେ କ'ଣ କରିବା ପିଲାମାନେ, ନେକ୍ସଟ କଥା ଗୋଟେ ବୁଝିବା। କ'ଣ କଥା ତୁମର ବୁଝିବା ଆମେ ଏବେ, ପ୍ରତିକ୍ଷେପ କ୍ରିୟା, ପ୍ରତିକ୍ଷେପ କ୍ରିୟା, ବୁଝିଲା, ତୁମର ଯେଉଁ ରିଫ୍ଲେକ୍ସ ଆକ୍ସନ୍ ବୋଲି କହନ୍ତି, ରିଫ୍ଲେକ୍ସ ଆକ୍ସନ୍, ଯେମିତିକା କି କ'ଣ ହୁଏ ପିଲାମାନେ, ତୁମେ ଶୋଇଛ ହଁ ନା, ତୁମ ଦେହରେ କି ମଶାଟେ କାମୁଡ଼ିଲା, ତୁମେ ଆଖି ବନ୍ଦ କରିକି ମାରିଦେଉଛ, କେମିତିକା, ବୁଝିପାରୁଛ, ତୁମେ ତ ହଠାତ୍ ହେଇଗଲା, ଯେମିତିକା ଧରାଯାଉ ତୁମେ ଏମିତିକା ହେଉଛ, ଶୋଇଛ ଗୋଟେ ହଠାତ୍ କି ଦେଖିଛ, ଆଖି ଖୋଲିଦେଉ ଖୋଲୁ, ଗୋଟେ ସାପଟା ତୁମ ଆଗରେ ଏମିତି ବାହାରିକି ତୁମେ କରୁଛ, ଏମିତିଆ ହେଉଛ, ସେଇଟା କ'ଣ ତୁମର ରିଫ୍ଲେକ୍ସ ଆକ୍ସନ୍ ବା ତୁମର ପ୍ରତିକ୍ଷେପ କ୍ରିୟା କହନ୍ତି। ସେଇଟା କିଏ କରେ, ନର୍ମାଲି କ'ଣ ହୁଏ, ଯେତେବେଳେ ବ୍ରେନ୍ଟା ହେଉଛି ଅନ୍ୟ କାର୍ଯ୍ୟରେ କି ବିଜି ଥାଏ,
ବ୍ରେନ୍ କ'ଣ କହିବ କହିବ ମୁଁ ହେଉଛୁ 24 ଘଣ୍ଟା କ'ଣ ସବୁବେଳେ କାମ କରୁଥିବି, ମୁଁ ବି କାମ କରିବି, ମୋର ବି ଛୁଟି ଦରକାର, ଲୋକ ସରକାରୀ ଚାକିରି କରିକି ହେଉଛୁ ସପ୍ତାହଟାରୁ ଗୋଟେ ୱିକେଣ୍ଡ ତ ପାଉଛନ୍ତି ସେମାନେ, ମୋର ବି ତ ଗୋଟେ ରେଷ୍ଟ ଦରକାର ନା ନାଇଁ ଦିନଟାର, ତ ମୁଁ ହେଉଛି କି ସମୟ ରେଷ୍ଟ କରିବି ବୁଝିପାରୁଛ, କିମ୍ବା ମୁଁ ଆଉ ଗୋଟେ କାମ କରୁଛି, ବ୍ରେନ୍ଟା କହିବ ମୁଁ ଗୋଟେ କାମ କରୁଛି, ମୁଁ ଆଉ ଅନ୍ୟ କେଉଁଠି ଦେଖିବିନି ଏଇ କାମଟା କରୁଥିବି, ସେଇ କ୍ଷେତ୍ରରେ କ'ଣ ଗୋଟେ କିଛି ଘଟଣା ଘଟିଗଲେ କ'ଣ ହୁଏ ପିଲାମାନେ, ତା ସହିତ ହେଉଛି ତମର କିଏ ଡିଲ୍ କରେ, ତମର ହେଉଛି ସୁଷୁମ୍ନା କାଣ୍ଡ ଡିଲ୍ କରିବ, ବୁଝିହେଲା, ସୁଷୁମ୍ନା କାଣ୍ଡ, ତମର ସୁଷୁମ୍ନା କାଣ୍ଡ ସେତେବେଳେ ଡିଲ୍ କରିବ, କହିବ ହଉ ଭାଇ ମୁଁ ବି ଦେଖୁଛି ଟିକେ ଟିକେ ପଛପଟୁ ବ୍ୟାକ୍ଅପ୍ ଦେଇଦେଉଛି ତୁମକୁ, ସେଥିପାଇଁ ସୁଷୁମ୍ନା କାଣ୍ଡକୁ କ'ଣ କୁହାଯାଏ ସେକେଣ୍ଡ ବ୍ରେନ୍ ବୋଲି କୁହାଯାଏ, ବୁଝିହେଲା, ଦ୍ୱିତୀୟ ମସ୍ତିଷ୍କ ସୁଷୁମ୍ନା କାଣ୍ଡ, ସିଏ କ'ଣ ହେଲା ତାହେଲେ ଦେଖ ନର୍ମାଲ କଥା, ଧରାଯାଉ ତୁମେ ହେଉଛ ଶୋଇଛ, ବୁଝିହେଲା, ତୁମ ବ୍ରେନ୍ଟା କେଉଁଠି ରେଷ୍ଟ କରୁଛି, ଧରାଯାଉ ଅଲଗା କାମରେ କରୁଛି, ତ ହଠାତ୍ କି ଯେଉଁ ଜିନିଷଟା ହେଲା ମଶାଟା କାମୁଡ଼ି ପକେଇଲା, ସେ କ'ଣ କହିଲା ସୁଷୁମ୍ନା କାଣ୍ଡ ଏମିତି ଚାହିଁ ବସିଥିବ, ବୁଝିହେଲା, ତ ସିଏ ଆକ୍ଟିଭେଟ୍ ହେଇଯିବ, ହଠାତ୍ କି ଯେଉଁ ହେଇଗଲା ସେ ଡରିଯିବ କାଳେ, ସେ ଯେଉଁ ହଠାତ୍ କି ଯେ ଜିନିଷଟା ହେଇଗଲା ସେଇଟା ହେଉଛି ତୁମର ରିଫ୍ଲେକ୍ସ ଆକ୍ସନ୍, ବୁଝିପାରୁଛ, ଯେମିତିକା କି ଆଉ ଗୋଟେ କଥା ନର୍ମାଲି କହିପାରିବ ତୁମେମାନେ, ଯେଉଁ ଅଟୋମେଟିକ୍ ହେଉଛି ତୁମେମାନେ ଜାଣିପାରୁଛ, ଆମେ ନିଶ୍ୱାସ ନେଉଛେ କିମ୍ବା ଆଖିପତା ତୁମର ଯେଉଁ ପଡ଼ୁଛି ଏସବୁ ଜିନିଷ କ'ଣ ଅଟୋମେଟିକ୍ ହେଉଛି, ତ ସେସବୁ ଜିନିଷ ବି ହେଉଛି କିଛି ମାତ୍ରାରେ ହେଉଛି ସୁଷୁମ୍ନା କାଣ୍ଡ ଦ୍ୱାରା ହେଉଛି ନିୟନ୍ତ୍ରଣ ହୁଏ, ବୁଝିହେଲା, ତ ଏସବୁ ଜିନିଷ ବି ତୁମର ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍ ଲାଗି ହେଇପାରିବ, ଉଦାହରଣ ଯେମିତି ତୁମକୁ ଲାଜକୁଳୀ ଲତା ବିଷୟରେ ବି ପଢ଼େଇଥିଲି, ସେଟା ତାର ହେଉଛି ଅଲଗା, କିନ୍ତୁ ଆମେ ଏବେ ପଢ଼ୁଛେ କାହା ବିଷୟରେ କି ମନୁଷ୍ୟ ବିଷୟରେ, ବୁଝିଲା, ଆମ ଆମ କଥା ବୁଝିବା, ବୁଝିପାରୁଛ, ଧରାଯାଉ କ'ଣ ହେଇଛି ଗୋଟେ ଚାଲି ଚାଲି ଯାଉଥିଲ ଫ୍ଲୋର୍ରେ କି ଗୋଟେ କ'ଣ ଗୋଟେ ବହୁତ ବଡ଼ଟେ ହେଉଛି ଗାତଟେ ଥିବ, ହଠାତ୍ ଥିବ ତୁମେ ଗୋଡ଼ଟା ଘୁଞ୍ଚି ନେବ, ବୁଝିଲା, ସେଟା ହେଉଛି ରିଫ୍ଲେକ୍ସ ଆକ୍ସନ୍, କାହିଁକି ଚାଲିବା ସମୟରେ ତୁମ ବ୍ରେନ୍ଟା ସେଥିରେ ହେଉଛି ଫୋକସ୍ ଥିବ, ହେଲା, ହଠାତ୍ ଦେଖିଦେଲା ସେତେବେଳେ ରିଫ୍ଲେକ୍ସ କରିବ, ସେ କ'ଣ କରିବ ତୁମର ସୁଷୁମ୍ନା କାଣ୍ଡ କରିବ, ଡିଲ୍ କରିବ, ବୁଝିହେଲା, ଏପର୍ଯ୍ୟନ୍ତ ବୁଝିପାରିଲ ତୁମେମାନେ, ତ ତା ବିଷୟରେ ଆଉ ଟିକେ ଭଲକି ଡିଟେଲ୍ସରେ ଦେଖିବା ଏବେ, ହେଲା, ଯେହେତୁ ତୁମମାନଙ୍କୁ ମୁଁ କ'ଣ କହିସାରିଛି ପିଲାମାନେ ପ୍ରତିକ୍ଷେପ କ୍ରିୟା ବିଷୟରେ କି କହିସାରିଛି, କ'ଣ ହୁଏ ପିଲାମାନେ ଯେତେବେଳେ ସୁଷୁମ୍ନା କାଣ୍ଡ କଣ୍ଟ୍ରୋଲ୍ କରୁଛି ମୁଁ କହିଥିଲି ତୁମମାନଙ୍କୁ, ତ ସେଇଟାକୁ ବହିରେ କି କେମିତି ଲେଖିଛି ତା ଡେଫିନେସନ୍ଟା ସେଇଟା ଦେଖିବା, ଦେଖ ନର୍ମାଲି କ'ଣ ଲେଖିଛି ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା, ବୁଝିଲା, ଇଏ କ'ଣ କଲା ଇନକ୍ଲୁଡ଼୍ କଲା ମସ୍ତିଷ୍କ କିମ୍ବା ସୁଷୁମ୍ନା କାଣ୍ଡ, କିନ୍ତୁ ମୋଷ୍ଟ ଅଫ୍ ଦ ଟାଇମ୍ ସୁଷୁମ୍ନା କାଣ୍ଡ କରିଥାଏ ପ୍ରତିକ୍ଷେପ କ୍ରିୟାକୁ, ହେଲା, କେଉଁଠି କେଉଁଠି ମସ୍ତିଷ୍କ ବି ଟିକେ ଟିକେ ହେଉଛି ପାର୍ଟ କରିଥାଏ, ସେପାଇଁ କହିଛି ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୁର୍ତ୍ତ, ହେଲା, ୟା ମାନେ କ'ଣ ପିଲାମାନେ ଯେଉଁଟା ହେଉଛି ସ୍ପଣ୍ଟାନିୟସ୍ ହେଉଛୁ ହଠାତ୍ କି ହେଉଛି, ହେଲା, ସ୍ୱତଃସ୍ଫୁର୍ତ୍ତ ଓ ସ୍ୱତଃପ୍ରବୃତ ମାନେ ଅଟୋମେଟିକ୍ ହେଉଛି, ଅଟୋମେଟିକ୍ ହେଉଛି ହଠାତ୍ କି ହେଉଛି, ହେଲା, ଆପେ ଆପେ ହେଉଛି ଆପଣ ଛାଇ ହେଉଛି ହଠାତ୍ ହେଇଛି, ସେହି ପ୍ରକାର ଜିନିଷ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ, ହେଲା, ଯେଉଁ ପ୍ରକ୍ରିୟାଟା କୌଣସି ପିଲାମାନେ ତୁମର ମସ୍ତିଷ୍କ କିମ୍ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହେଉଛି, ହେଲା, ତାପରେ କ'ଣ ହେଉଛି ଆପେ ଆପେ ହେଉଛି ହଠାତ୍ ହେଉଛି, ବୁଝିହେଲା, ସ୍ୱତଃସ୍ଫୁର୍ତ୍ତ ଆଉ ଗୋଟେ ସ୍ୱତଃପ୍ରବୃତ, ଦୁଇଟା ଶବ୍ଦ ମନେ ରଖିବ, ସ୍ୱତଃସ୍ଫୁର୍ତ୍ତ ସ୍ୱତଃପ୍ରବୃତ, ବୁଝିହେଲା, ଏଇ ଦୁଇଟା କଥା ମନେ ରଖିବ, ତାକୁ କ'ଣ କୁହାଗଲା ପିଲାମାନେ ତୁମର ପ୍ରତିକ୍ଷେପ କ୍ରିୟା, ତେବେ ଆମେ ଜାଣିବା ତାର କିଛି ଉଦାହରଣ, ଜାଣିଥିବ ପଡ଼ୋଶୀ ଘରରେ ଯେତେବେଳେ ହେଉଛି କ'ଣ ମଟନ୍ର ଗୋଟେ ବାସନା ଆସୁଥିବ ତୁମ ଘରେ ଖାଇବାକୁ ବସିଥିବ, ବୁଝିହେଲା, ମଟନ୍ର ବାସନା ଆସୁ ଆସୁ ତୁମ କ'ଣ ହୁଏ ଖାଇବାକୁ ମନ ହୁଏ ନା ନାହିଁ, ପାଟିରୁ ଲାଳ ଆସେ, ତ ସେଇଟା ଛାଡ଼ିଦେବ, ଗୋଟେ ଖଟା ତୁମେ ଏମିତିକା କ୍ଲାସରୁମ୍ରେ ବସିଛ, ବୁଝିଲା, ଆମେ ସେତେବେଳେ କ'ଣ କରିଥାଏ କ୍ଲାସରୁମ୍କୁ ଯେତେବେଳେ ଯାଉଥାଏ ମାନେ ବ୍ୟାଗ୍ରେ କିଛି ଖଟା ନେଇଯାଉ, ଯେମିତିକି କଇଁଆ ହେଇଗଲା ଯେଉଁଟା ତେନ୍ତୁଳି ହେଇଗଲା, ହେଲା, ବରକୋଳି ଏସବୁ ଜିନିଷ ନେଇକି ଆମେ ବ୍ୟାଗ୍ରେ କି ଯାଉଥାଏ ହେଉଛି କ୍ଲାସ୍, ବୁଝିପାରୁଛ, ବଦମାସୀ ନଥାଏ ପାଠ ବି ପଢ଼ୁଥାଏ ଆମେ, ହେଲା, ତ ସିଏ କ'ଣ କି ଦେଖିଥିବ ତୁମେ ଯେତେବେଳେ ଖାଉଥିବ ଅନ୍ୟ କିଏ ଦେଖୁଥିବ, ଏମିତି ଛାଡ଼ିଦିଅ ତୁମେ ଆଉ କିଏ ଖାଉଥିବାର ଯେତେବେଳେ ଦେଖିବ ପାଟରୁ ଆପା ଆପେ ଲାଳ ଆସେ, ବୁଝିଲା, ସେଇଟା ଗୋଟେ କ'ଣ ପିଲାମାନେ ତୁମର ପ୍ରତିକ୍ଷେପ କ୍ରିୟାରେ କି ଉଦାହରଣ, ବୁଝିଲା, ପ୍ରତିକ୍ଷେପ କ୍ରିୟାରେ କି ଉଦାହରଣ କ'ଣ ହେଇଗଲା ପିଲାମାନେ ଅନ୍ୟ କିଏ ଖାଉଥିବାର ଦେଖି ଖାଦ୍ୟର ବାସ୍ନା ନାକରେ ବାଜିବା ସତ୍ତ୍ୱେ କ'ଣ ହବ ନିଜ ପାଟିରୁ କି ଲାଳ ବାହାରି ଆସିବା, ବୁଝିଲା, ମଶା କାମୁଡ଼ିଲେ ହଠାତ୍ ହାତକୁ ହେଉଛି ମଶା ମାରିବା ପାଇଁ ନେଇଯିବା, ସେଇଟା ବି ଗୋଟେ ହେଇଗଲା, ଆଉ କ'ଣ ପିଲାମାନେ ଆଖି ଆଗକୁ ହଠାତ୍ ଗୋଟେ କିଛି ଆସିଗଲା, ବୁଝିଲା, ତ ସେଇଟା କ'ଣ ଆଖି ଆପେ ଆପେ ବନ୍ଦ ହେଇଯିବ, ବୁଝିପାରୁଛ, ତ ସେଇଟା ଯେମିତି କୁହନ୍ତିନି ବାଘ ଆମ ଆସିଲେ ଡରୁ ନା ନାହିଁ କହିକି ଫୁ କରିଦିଅନ୍ତି ଆଖି ବନ୍ଦ ହେଇଯାଏ, ସେ ଗୋଟେ କ'ଣ ହୁଏ ପିଲାମାନେ ତୁମର ହେଉଛି ପ୍ରତିକ୍ଷେପ କ୍ରିୟାର କି ଉଦାହରଣ, ବୁଝିହେଲା, ତ ଆଉ ଗୋଟେ କ'ଣ ହେଲା ପିଲାମାନେ ଜାଣିବା ଆମେ ବହୁତ ଇଣ୍ଟରେଷ୍ଟିଂ କଥା, ଯେ ଗୋଟେ ସରଳ ପ୍ରତିକ୍ଷେପ କ୍ରିୟା ଯେଉଁଟା କହୁଛି ଗୋଟେ ସାଧାରଣ କଥା କହିବା ଗୋଟେ ପ୍ରତିକ୍ଷେପ କ୍ରିୟା, ସେଥିରେ କିଏ କିଏ ଥାନ୍ତି ପିଲାମାନେ ତୁମର ସୁଷୁମ୍ନା କାଣ୍ଡ ଥାଏ, ତା ସହିତ କ'ଣ ହୁଏ ଅନ୍ୟ ଦୁଇଟା ଜିନିଷ ଥାଏ, କ'ଣ ହୁଏ ଗୋଟିଏ ସେନ୍ସରି ସ୍ନାୟୁ ଆଉ ଗୋଟେ ହେଉଛି ମୋଟର ସ୍ନାୟୁ, ବୁଝିହେଲା, ଗୋଟିଏ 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 ସେନ୍ସରି ସ୍ନାୟୁ ଗୋଟିଏ ମୋଟର ସ୍ନାୟୁ ଆଉ କ'ଣ ଥାଏ ଗୋଟିଏ ସୁଷୁମ୍ନା କାଣ୍ଡ, ତ ତୁମର ଗୋଟିଏ ହିଁ ଥାଏ, ବୁଝିହେଲା, ସୁଷୁମ୍ନା କାଣ୍ଡ ଗୋଟିଏ ସେନ୍ସରି ସ୍ନାୟୁ ଗୋଟିଏ ମୋଟର ସ୍ନାୟୁ, ସେଥିପାଇଁ ତାକୁ କ'ଣ କହନ୍ତି ପିଲାମାନେ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ, ବୁଝିହେଲା, ତ ବୁଝିପାରିଲ ନା ନାହିଁ, ତ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କାହିଁକି କୁହାଯାଏ, କାହିଁକି ନା ଗୋଟିଏ ଯେତେବେଳେ ହେଉଛି ସରଳ ପ୍ରତିକ୍ଷେପ କ୍ରିୟାରେ କି ଗୋଟିଏ ସୁଷୁମ୍ନା କାଣ୍ଡ ଥାଏ, ତା ସହିତ କ'ଣ ହୁଏ ପିଲାମାନେ ତୁମର ଗୋଟିଏ ସେନ୍ସରି ସ୍ନାୟୁ ଗୋଟିଏ ମୋଟର ସ୍ନାୟୁ, ଏବେ ଆମେ ଜାଣିବା ମୋଟର ସ୍ନାୟୁ ଓ ସେନ୍ସରି ସ୍ନାୟୁର କାମ କ'ଣ, ଦେଖ ସାଧା କଥା, ଯେମିତିକା କି ମଶାଟା ଏଇଠି କାମୁଡ଼ିଲା, ତ ପଛପଟେ ଗୋଟେ ସାଙ୍ଗର ପିଠିକୁ ହେଉଛି ମାରିଲ ପେନ୍ଟେ, ବୁଝିପାରିଲ, ସେ ଇମ୍ପଲ୍ସଟା ଯାଇକି ବ୍ରେନ୍ ପାଖରେ ପହଞ୍ଚିଲା କାହାଦ୍ୱାରା
ସେନ୍ସୋରି ସ୍ନାୟୁ। ସିଏ ପୁଣି କ'ଣ କଲା ଇମ୍ପୋର୍ଟାନ୍ସ ଆଣିକି ହାତକୁ ନେଇ ଆସିଲା ସେ କିଏ ମୋଟର ସ୍ନାୟୁ, କହିଲା ମାର ଘୁରି ପଡ଼ିକି ବସେଇ ଦେବ ଚଟକାଣାରେ, ବୁଝିପାରୁଛ ନା ନାଇଁ। ଇମ୍ପଲ୍ସଟା ଆସିଲା ସେନ୍ସୋରି ସ୍ନାୟୁ, ହାତକୁ ଯାଇକି ହେଉଛି ମାରିବ ଯେଉଁଟା ମୋଟର ସ୍ନାୟୁ, ବୁଝିପାରିଲ ଦୁଇଟା କଥା ବୁଝିପାରିଲ। ତେଣୁ କ'ଣ ହୁଏ, ଗୋଟେ ଇମ୍ପଲ୍ସଟା ଯେତେ ଆସିବ, ଗୋଟେ ସାଧାରଣ ଇମ୍ପଲ୍ସଟା ଯେତେ ଆସିବ, କ'ଣ ହବ, ତୁମର ସେନ୍ସୋରି ସ୍ନାୟୁ ନେଇକି ତୁମର ସୁଷୁମ୍ନା କାଣ୍ଡକୁ ପହଞ୍ଚିଲା, କାହିଁକିନା ପ୍ରତିକ୍ଷେପ କ୍ରିୟା କଥା କହୁଛି। ତ ସୁଷୁମ୍ନା କାଣ୍ଡ କ'ଣ କରିବ, ମସ୍ତିଷ୍କର ଅଗୋଚରରେ ମସ୍ତିଷ୍କକୁ କହିବ ଭାଇ ତୁ ରେଷ୍ଟ କର, ମୁଁ ଯାଉଛି, ମୁଁ ଦେଖୁଛି, ହେଲା, ଆଇ ୱିଲ୍ ଟେକ୍ କେୟାର, ବୁଝିପାରୁଛ ନା ନାଇଁ। ତ କ'ଣ କଲା ସୁଷୁମ୍ନା କାଣ୍ଡ ତାକୁ ଡିଲ୍ କଲା, ତାକୁ କ'ଣ କଲା ଆଦେଶଟାକୁ ଦେଇଦେଲା ହାତକୁ ମୋଟର ସ୍ନାୟୁ, ପୁଣି ଠାକ୍ ମାରିଦେଲା ଗାଲପାଟି ଆଡ଼େ, ବୁଝିପାରିଲ ସେଇଟା ହେଉଛି କଥା। ତ କ'ଣ କଲା ଗୋଟିଏ ମୋଟର ସ୍ନାୟୁ କୋଷ ଥାଏ, ତାପରେ ଆଉ ଗୋଟେ କ'ଣ ରହିଲା ପିଲାମାନେ, ଗୋଟିଏ ସେନ୍ସୋରି ସ୍ନାୟୁ କୋଷ ଥାଏ, ସୁଷୁମ୍ନା କାଣ୍ଡ ଥାଏ, ଏଇଟା ହେଉଛି ସରଳ ପ୍ରତିକ୍ଷେପ କ୍ରିୟା, କ୍ଲିଅର୍ ହେଇପାରିଲ। ଆଉ ଗୋଟେ କଥା ଦେଖିବା ଆମେ, ଯେ ଯେତେବେଳେ ଆମେ ଦେଖୁଛେ ପ୍ରତିକ୍ଷେପ କ୍ରିୟା, ସେଇଠି କ'ଣ ହୁଏ ପିଲାମାନେ, ତୁମର କ'ଣ ହୁଏ ଦେଖ, ଏମିତିଆ ଥାଏ, ତୁମର ସେନ୍ସୋରି ସ୍ନାୟୁ ଏଠି ଗଲା, ସୁଷୁମ୍ନା କାଣ୍ଡ ଏଠି ରହିଲା, ପୁଣି ଆସିଲା ତୁମର ମୋଟର ସ୍ନାୟୁ, ଏଇଟା ଗୋଟେ କ'ଣ ଆର୍ ଭଳିଆ ଥାଏ। ଯେହେତୁ ତୁମମାନଙ୍କୁ ମୁଁ କ'ଣ କହିଥିଲି ପିଲାମାନେ, ତୁମର ସେନ୍ସୋରି ସ୍ନାୟୁ ଆଉ କିଏ ରହିଲା, ତୁମର ସୁଷୁମ୍ନା କାଣ୍ଡ ଆଉ କିଏ ରହିଲା, ତୁମର ମୋଟର ସ୍ନାୟୁ, ବୁଝିଲା। ଇଏ ଯେଉଁ ତିନିଟା ଜିନିଷ ରହିଲା ତୁମର ସେନ୍ସୋରି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଆଉ ମୋଟର ସ୍ନାୟୁ, ଇଏ କ'ଣ ହୁଏ ଗୋଟେ ଜାମିତିକ ଆର୍କ ଆକାରରେ କି ଥାନ୍ତି ବା ଚାପ ଆକାରରେ କି ଦେଖାଯାଆନ୍ତି। ସେଇଥିପାଇଁ ତାକୁ କ'ଣ କୁହାଯାଏ ପିଲାମାନେ, ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ। କ୍ଲିଅର ହେଇଗଲ କ'ଣ ହେଲା ତାହେଲେ ସେନ୍ସୋରି ସ୍ନାୟୁ, କାହିଁକି ଦେଖ ସେନ୍ସୋରି ସ୍ନାୟୁ ନେଇକି ଆସିଲା ଏଠିକି, ପୁଣି ଇଏ ନେଇଗଲା ମୋଟର ସ୍ନାୟୁ ପାଖକୁ, ବୁଝିପାରୁଛ ନା, ସେ ଗୋଟେ କ'ଣ ଆର୍କ ଭଳିଆ ଦେଖାଯାଆନ୍ତି, ଚାପ ଭଳିଆ ଦେଖାଯାଆନ୍ତି। ସେଇ ଚାପ ପ୍ରକାରରେ ଦେଖାଯିବାକୁ କ'ଣ କୁହାଗଲା ତାହେଲେ, ପ୍ରତିକ୍ଷେପ ଚାପ ବୋଲି କୁହାଗଲା, କାହିଁକି ନା ଏଇଟା ଗୋଟେ ପ୍ରତିକ୍ଷେପ କ୍ରିୟା କଥା କୁହାଯାଉଛି। ପ୍ରତିକ୍ଷେପ କ୍ରିୟାରେ କି ଯେଉଁ ତୁମର ସୁଷୁମ୍ନା କାଣ୍ଡ ଡିଲ୍ କରେ, ସୁଷୁମ୍ନା କାଣ୍ଡରୁ ସେନ୍ସୋରି ସ୍ନାୟୁ, ସୁଷୁମ୍ନା କାଣ୍ଡରୁ ତୁମର ମୋଟର ସ୍ନାୟୁ, ଏଇ ଦୁଇଟା କଥା ଯେତେବେଳେ ଆମେ କନେକ୍ଟ କରୁଛେ ସେଟା କ'ଣ ଜ୍ୟାମିତିକ ଆର୍କ ଆକାର ଆକୃତି ନିଏ। ତ ସେଇପାଇଁ କ'ଣ କୁହାଯାଏ ତାକୁ, ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ ବୋଲି କହନ୍ତି। କ୍ଲିଅର ହେଇପାରିଲ ତୁମେ। ଆଉ ଗୋଟେ କଥା ପିଲାମାନେ, ଇଏ ହେଉଛନ୍ତି ଗୋଟେ ବୈଜ୍ଞାନିକ, ତାଙ୍କ ନାଁଟା ମନେ ରଖ ଇଭାନ୍ ପି ପାଭ୍ଲୋନ୍, ବୁଝିଲା, ନାମକ ଜଣେ ରୁଷ ବୈଜ୍ଞାନିକ, ବୁଝିପାରିଲ ନା, ଇଏ କିଏ ଇଭାନ୍ ପି ପାଭ୍ଲୋନ୍ ନାମକ ଜଣେ ରୁଷ ବୈଜ୍ଞାନିକ, ଯିଏକି ବାହାର କରିଥିଲେ ତୁମର ପ୍ରତିକ୍ଷେପ କ୍ରିୟା ଉପରେ କି ଗବେଷଣା କରିଥିଲେ, ବୁଝିଲା, ଯେଉଁ ପ୍ରତିକ୍ଷେପ କ୍ରିୟା ବିଷୟରେ କି ଗବେଷଣା ପ୍ରଥମେ ସର୍ବପ୍ରଥମେ କିଏ କରିଥିଲା, ଇଭାନ୍ ପି ପାଭ୍ଲୋନ୍, ଯିଏକି 1920 ସେହି କଥାଟା ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା, ବୁଝିଲା, ଇଭାନ୍ ପି ପାଭ୍ଲୋନ୍। ତ ଇଏ ଯେଉଁ ଇଭାନ୍ ପି ପାଭ୍ଲୋନ୍ କ'ଣ କରିଥିଲେ ତାହେଲେ ଆମେ ତାକୁ ଜାଣିବା, ଯେ ନୋବେଲ ପ୍ରାଇଜ୍ ତାଙ୍କୁ କାହିଁକି ମିଳିଲା, ଆମେ କାହିଁକି କିଛି କରିପାରୁନୁ, ନୋବେଲ ପ୍ରାଇଜ୍ କାହିଁକି ଆମକୁ ମିଳୁନି, ବୁଝିଲା, ସେ ବିଷୟରେ ଆମେ ଦେଖିବା। ଦେଖ ଇଏ କ'ଣ କଲେ, ଭାଇ ସାହେବ ଗୋଟେ କୁକୁର ରଖିଥିଲେ, ଇଏ ହେଉଛି କୁକୁର, କୁକୁର ନାଁ ଧର ଯେଉଁ ମୁନା ରଖିଥିଲେ ଆମେ, ମୁନା, ବୁଝିଲା, ଏମିତି ଆଣୁ କି କ୍ଲାସରୁମ୍ରେ କିଏ ମୁନା ହୋଇଥିବ, ତୁମେ ତାକୁ କୁକୁର କହିକି କହିବ, ସେମିତିଆ କରିବନି, ହେଲା। ଇଏ ଗୋଟେ ଘଣ୍ଟିଟା ଥିଲା ଏଇଠି, ବୁଝିପାରୁଛ ନା ନାଇଁ, ସିଏ କ'ଣ କରୁଥିଲେ ଭାଇ ସାହେବ ଆମର ଇଭାନ୍ ପି ପାଭ୍ଲୋନ୍ କ'ଣ କରୁଥିଲେ, ଏକା ସମୟରେ କି କଣ୍ଟିନ୍ୟୁ କ'ଣ କରୁଥିଲେ, ଘଣ୍ଟିଟା ବଜାଉଥିଲେ, ତାପରେ କୁକୁରକୁ ଖାଦ୍ୟ ଦେଉଥିଲେ, ବୁଝିଲା, ସେ ପ୍ରକାର କଥା କଣ୍ଟିନ୍ୟୁ କିଛି ଦିନ କଣ୍ଟିନ୍ୟୁ କଲେ, ଘଣ୍ଟି ବଜେଇଲେ କୁକୁରକୁ ଖାଇବାକୁ ଦେଲେ, ଘଣ୍ଟି ବଜେଇଲେ କୁକୁରକୁ ଖାଇବାକୁ ଦେଲେ, ତାପରେ ଲାଷ୍ଟରେ କ'ଣ କଲେ, କିଛି ଦିନ ଘଣ୍ଟି ବଜେଇଲେ ସତ, କିନ୍ତୁ ମୁନାକୁ ଖାଦ୍ୟ ଦେଲେ ନାହିଁ, ଦେଖିଲେ କ'ଣ ହେଉଛି, ମୁନାର ପାଟିରୁ ଲାଳ ଝରୁଛି, ବୁଝିହେଲା, ଯେତେବେଳେ ଦେଖିଲେ ଘଣ୍ଟି ବାଜିବା ସତ୍ତ୍ୱେ ଖାଦ୍ୟ ମିଳିଲାନି, କୁକୁରର ପାଟିରୁ ଲାଳ ଝରୁଛି, କାହିଁକିନା ତା'ର ଗୋଟେ ଅଭ୍ୟାସ ହେଇଛି ଯେ ଘଣ୍ଟି ବାଜିଲେ ମୋତେ ଖାଦ୍ୟ ମିଳିବ, ସେ ଖାଦ୍ୟ ପାଇଁ ଯେଉଁ ଅପେକ୍ଷା କରିକି ରହିଲା, ବୁଝିଲା, ତାର ଯେଉଁ ପ୍ରତିକ୍ଷେପ କ୍ରିୟାଟା, ତାର ଯେଉଁ ସୁଷୁମ୍ନା କାଣ୍ଡଟା କ'ଣ କରିଥିଲା, ଖେଳ କରିଥିଲା, କ'ଣ କରିଛି ଏଇଠି ପ୍ରତିକ୍ଷେପ କ୍ରିୟା ଦେଖେଇଛି, ବୁଝିଲା। ତ ସେଇ ଯେଉଁ ଏକ୍ସପେରିମେଣ୍ଟଟା କରିଥିଲା ତା ପାଇଁ ତାକୁ କ'ଣ କଲା, 1920 କି ନୋବେଲ ପ୍ରାଇଜ୍ ମିଳିଥିଲା, ବୁଝିପାରିଲେ ଏପର୍ଯ୍ୟନ୍ତ। ତ ଆଶା କରୁଛି ଏପର୍ଯ୍ୟନ୍ତ ତୁମମାନେ ବୁଝିପାରୁଥିବ, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା ରାସାୟନିକ ସମନ୍ୱୟ ସହିତ, ହେଲା, କେମିକାଲ କୋଅର୍ଡିନେସନ ସହିତ ଦେଖା ହେବା, ଯେ ରାସାୟନିକ ସମନ୍ୱୟ କ'ଣ ହେଉଛି, ମଣିଷ ଶରୀରରେ କି ରାସାୟନିକ ପ୍ରକ୍ରିୟା କ'ଣ ହେଉଛି, ଇଏ ଗୁଡ଼ା କ'ଣ ନିୟନ୍ତ୍ରଣ ସମନ୍ୱୟ ଯେଉଁ ଆମେ ପଢ଼ୁଛେ ନର୍ମାଲ କଥା, ଏଇଟା ଦେଖିଲେ ତାପରେ ଥିବା ରାସାୟନିକ କେମିକାଲି ଆମ ଦେହ ଭିତରେ କି କ'ଣ କ'ଣ ହେଉଛି, ବୁଝିପାରୁଛ। ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, ବାବା।